ନମସ୍କାର ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆଜି ଆମେ ଚତୁର୍ଦ୍ଦଶ ଶ୍ରେଣୀ ସାହିତ୍ୟ କଳିକା ବହିର ଆଠ ତେରରେ ଥିବା କୁହୁକି ବନ ଭିତରକନିକା ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଲେଖଙ୍କ ପରିଚୟ ଜାଣିବା ଲେଖକ ହେଉଛନ୍ତି କିଏ ନା ଡକ୍ଟର ଶରତ କୁମାର ବିଶ୍ୱାଳ ସେ ଉଣେଇଶହ ତେପନ ମସିହା ଅକ୍ଟୋବର ଛବିଶ ତାରିଖରେ ଜନ୍ମଗ୍ରହଣ କରିଥିଲେ পিতা নরহরি বিশ্বা মাতা হচ্ছে ফুল দেবী ওয়া সা্য বিভিন্ন বিভাগের সে নিজের দক্ষতার পরিচয় দেখাই শিশু সাচনা ক্ষেত্রে তাঁকর বিশেষ পরিচিত রয়েছে ভিডিওটি ভাল লাগলে লাইকটি নিশ্চয় করে দেবে প্রথম করে আমার চ্যানেল দেখ সবসক্রাইব করা জমা ভুলবে না পিলা মানে বর্তমান তাহলে আবিষ্কার আরম্ভ করা এক নম্বর দেখ কোণ মা দুই দল হয়ে বসবা ও পচার পচারি হওয়ার ক নব্বর দেখো কণি ভিতরকনিকা কেউ জেলার অবস্থিত এর উত্তর ভিতরকনিকা কেন্দ্রাপড়া জেলার অবস্থিত খ নম্বর দেখ কণি বঙ্গোপসাগর ভিতরকনিকার কেউ দিগরে অবস্থিত বঙ্গোপসাগর ভিতরকনিকার পূর্ব দিগরে অবস্থিত গ নম্বর ভিতরকনিকার নদীনালরে কি মাছ মিলে ভিতরকনিকার নদীনা ভেকটি ইলিশ খলঙ্গা কন্টিয়া, জলঙ্গ ও খুড়াটি প্রভৃতি বিভিন্ন প্রকার লউী মাছ মেলে নম্বর দেখ ভিতরকনিকার কি কি গছ রয়েছে। ভিতরকণিকারে রাই বনি পিতামারি সুন্দরী হেতাল গুঁয় বনি পানি আম্ভ রুয় পা বণলেম্বু গছ রয়েছে নম্বর ভিতরকনিকা অভয়ারণ্যের কি কি জীবজন্তু দেখা দিয়ে ভিতরকনিকা অভয়ারণ্যের শিয়া হেটা বাঘ বারহা সম্বর বড় ঘুষুরী কটাশ গধি অধ ঝিঙ্ক ও নেউল আদি বিভিন্ন জীবজন্তু দেখা চ নম্বর সরকার কেবে ভিতরকনিকা কু অভয়ারণ্য রূপে ঘোষণা কলে ସରକାର ଉଣେଇଶହ ପଞ୍ଚସ୍ତର ମସିହାରେ ଭିତରକନିକାକୁ ଅଭୟାରଣ୍ୟ ରୂପେ ଘୋଷଣା କଲେ ପିଲାମାନେ ତୁମେମାନେ ମଧ୍ୟ ଏମିତି ଦୁଇ ଦଳ ବସି ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବ ବର୍ତ୍ତମାନ ଦୁଇ ନମ୍ବର ଦେଖ ଆସ ଉତ୍ତର ଲେଖିବା କ'ଣ ନମ୍ବର ଦେଖ କ'ଣ ଅଛି ଭିତରକନିକାକୁ ମଟର ଲଞ୍ଚରେ ଗଲାବେଳେ କେଉଁ ଦୃଶ୍ୟ ଦେଖିବାକୁ ମିଳେ ଭିତରକନିକାକୁ ମୋଟର ଲଞ୍ଚରେ ଗଲାବେଳେ ନଦୀ ଏବଂ ନାଳର ଉଭୟ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲର ଦୃଶ୍ୟ ଦେଖିବାକୁ ମିଳିବ ଏବଂ ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ ମାଙ୍କଡ଼ମାନଙ୍କର ହୁଙ୍କାର ଓ ମାଛରଙ୍କା ଚଢ଼େଇମାନଙ୍କର ଆକାଶରେ ଘୁରି ଘୁରି ପାଣି ଉପରକୁ ଝାମ୍ପ ଦେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥାଏ ଖ ନମ୍ବର ଦେଖ ଭିତରକନିକାକୁ ବିଦେଶୀ ପକ୍ଷୀମାନେ କେଉଁ ଦେଶରୁ ଆସିଥାନ୍ତି ভিতরকনিকা কু বিদেশি পক্ষী মানে সুদূর সাইবেশিয়ান সাগর এবং কালিফোর্নিয় আসি থাকে গ নম্বরদেহ কী হেন্ছ লোক মান কি উপকার করে থাকে হেন্দ গছগুক দেখা ছোট আকারর খজুরি গছ বই এর সরু গ্টি খুব মজবুত তাহা লোক মান ঘর তেয়ারি কামরে লাগে এর পত্র পিঞ্ছ যায়। ଏହା ଛାଞ୍ଚୁଣି ତିଆରି କାମରେ ଲାଗେ ଘ ନମ୍ବର ଭିତରକନିକା ଅଞ୍ଚଳରେ ଭୂମି କାହିଁକି ସର୍ବଦା ସନ୍ତସନ୍ତିଆ ରହେ ଜୁଆର ପାଣି ଯୋଗୁଁ ଭିତରକନିକା ଅଞ୍ଚଳରେ ଭୂମି ସର୍ବଦା ସନ୍ତସନ୍ତିଆ ରହେ ଅମ୍ବର ଭିତରକନିକା ସମଗ୍ର ପୃଥିବୀରେ କେଉଁଥି ପାଇଁ ଖ୍ୟାତି ଅର୍ଜନ କରିଛି ଭିତରକନିକା ବଉଳା କୁମ୍ଭୀର ଓ ଅଲିଭ ରିଡ଼ ରିଡ଼ରେ পাই সমগ্র পৃথিবী রজন করেছি ছ নম্বর ভিতরকনিকা লুণা জঙ্গল কি উপকারে আসে ভিতরকনিকা লুণা জঙ্গলগুলো এ অঞ্চল মৃত্তিকা ক্ষয় রকা সহ ভয়ঙ্কর বন্যা বাত্যা ও সামুদ্রিক ঢেউ রু ল ধনজীবন রক্ষা করেস বুঝি ও এখন সরল ভাষায় লেখা স্বাধীনতাৰ যি কিখ আনন্দ প্ৰাণীমানক দেখিলে অনুভৱ কৰোহে স্বাধীনতাৰ ডট কৰিহে উক্ত গদ্যাংশ টি আমাৰ পঠিত সাহিত্য কলিকা পুস্তকৰা কুকিবন ভিতৰৰ কনিকা বিষয় আনিত এই প্ৰসংগৰে লেখক ডক্তৰ শৰৎ কুমাৰ বিশ্বাল ভিতৰ কনিকা অভয়াৰণ্যৰ বন্য জীৱ মানৰ স্বাধীনতাৰ সুখ বিষয়ৰে বৰ্ণনা কৰি ଭିତରକନିକାକୁ ଉଣେଇଶହ ପଞ୍ଚସ୍ତର ମସିହାରେ ଅଭୟାରଣ୍ୟ ରୂପେ ଘୋଷଣା କରାଯାଇଛି ସେଠାରେ କେହି କୌଣସି ଜୀବଜନ୍ତୁକୁ ଶିକାର କରିପାରିବେ ନାହିଁ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସ୍ଥାନରେ ବନ୍ୟା ଜୀବଜନ୍ତୁମାନେ ସ୍ୱାଧୀନତା ଭାବରେ ବିଚଳନ କରନ୍ତି ଶିଆଳ ବାରହା ସମ୍ଭରଠାରୁ ହରିଣ ପର୍ଯ୍ୟନ୍ତ ସମସ୍ତେ ନିଜର ସ୍ୱାଧୀନ ବିଚରଣ କରନ୍ତି স্বাধীনতার যে কি সুখ ও আনন্দ তাহা এই প্রাণী মানুষ দেখলে অনুভব করে হুয়ে প্রসঙ্গটি মন ছুঁয়া চারি নম্বর আসতল সৌদগ গুড় ব্যবহার করে বাক্য লেখা সন্তসন্ডলে জুয়ার পাঁড়ি যু ভিতরকনিকার ভূমি সবুড়ে সন্তসন্ধী থাকে নিরাপদ ভিতরকনিকার জীবজন্তু মানে নিরাপদরে বিচরণ করতে ଗନ୍ତାଘର ଭିତରକନିକା ହେଉଛି ସୌନ୍ଦର୍ଯ୍ୟର ଗନ୍ତାଘର ରମଣୀୟ ଚିଲିକାର ରମଣୀୟ ଦୃଶ୍ୟ ଦେଖି କିଏ ମୋହିତ ହେବ ନାହିଁ କଳରବ ଜଙ୍ଗଲରେ ପଶୁପକ୍ଷୀମାନଙ୍କର କଳରବ ଶୁଣିବାକୁ ମିଳେ ପାଞ୍ଚ ନମ୍ବର କ'ଣ ଅଛି ଦେଖ ନା ଜାତି ଶବ୍ଦରୁ ଜାତୀୟ ହେଲାପରି ତଳେ ଥିବା ଶବ୍ଦ ଗୁଡ଼ିକ କ'ଣ ହେବ ତା ପାଖରେ ଥିବା ଘରେ ଲେଖିବା ଦେଶରୁ କ'ଣ ହେବ ଦେଶୀୟ ଦଳରୁ ଦଳୀୟ ଜଳରୁ ଜଳୀୟ ବାଷ୍ପରୁ ବାଷ୍ପୀୟ ଛଅ ନମ୍ବର ଗୋଟିଏ ଶବ୍ଦରେ ଲେଖିବା କ ନମ୍ବର ଯେଉଁମାନେ ଜଳରେ ବିଚରଣ କରନ୍ତି ଜଳଚର ଖ ନମ୍ବର ଦେଖ ଯେଉଁମାନେ ସ୍ଥଳରେ ବିଚରଣ କରନ୍ତି ସ୍ଥଳଚର ଗ ନମ୍ବର ଯେଉଁମାନେ ଉଭୟ ଜଳ ଓ ସ୍ଥଳରେ ବିଚରଣ କରନ୍ତି ଉଭୟ ଚର ଘ ନମ୍ବର ଯେଉଁମାନେ ବନରେ ବିଚରଣ କରନ୍ତି ବର୍ଣ୍ଣଚର ବା ବର୍ଣ୍ଣଚର ସାତ ନମ୍ବର ଶୂନ୍ୟ ସ୍ଥାନ ପୂରଣ କରିବା ଯେମିତି କ୍ଷୁଦ୍ରରୁ କ୍ଷୁଦ୍ରତର କ୍ଷୁଦ୍ରତମ ହେଲା ସେମିତି ବୃହତରୁ ବୃହତ୍ତର ବୃହତ୍ତମ ଦୀର୍ଘରୁ ଦୀର୍ଘତର ଦୀର୍ଘତମ ଡ୍ରେସ୍ ଅଛି ତାପରେ ଦେଖ ଉଚ୍ଚତର ତାହେଲେ କ'ଣ ହେବ ଉଚ୍ଚ ଉଚ୍ଚତର ଉଚ୍ଚତମ ମନକୁ ଏଇଭଳି ଆଉ କେତୋଟି ଲେଖିବା ଆଉ କ'ଣ କ'ଣ ଲେଖିବା ମହତ୍ ମହତର ମହତମ ଗୁରୁ ଗୁରୁତର ଗୁରୁତମ ଲଘୁ ଲଘୁତର ଲଘୁତମ ପ୍ରିୟ ପ୍ରିୟତର ପ୍ରିୟତମ ଆଠ ନମ୍ବର ଦଶ ଭିତରଖିକା ଓଡ଼ିଶାର ଏକ ଅଭୟାରଣ୍ୟ ଏଠାରେ ଜୀବଜନ୍ତୁ ନିର୍ଭୟରେ ରହିଥାନ୍ତି ବିଶେଷ କରି ଅଲିବିରରେ କଇଁଚ ଜଙ୍ଗଲ ଜୀବଜନ୍ତୁ ଓ ମଣିଷ ମଧ୍ୟରେ ସମ୍ପର୍କ ବହୁ ପୁରାତନ ଜଙ୍ଗଲ ଜୀବଜନ୍ତୁ ବଞ୍ଚି ନ ରହିଲେ ମଣିଷ ବଞ୍ଚିବା କଷ୍ଟକର ଉପରେ ଦିଆଯାଇଥିବା ଅନୁଚ୍ଛେଦରେ ଉପଯୁକ୍ତ ସ୍ଥାନରେ ପୁନଚ୍ଛେଦ ଦେଇ ବାକ୍ୟ ଗୁଡ଼ିକ ନିମ୍ନ ସ୍ଥାନରେ ଲେଖିବା ଦେଖ ପୁନଚ୍ଛେଦ ଦେଇ ଲେଖାଯାଇଛି ତୁମମାନେ ଏମିତି ଦେଖି ଦେଖି ଲେଖିନବ ନଅ ନମ୍ବର ଏହି ଚିତ୍ରକୁ ଆଧାର କରି ଅନୁଚ୍ଛେଦଟିଏ ଲେଖିବା କଣ ଲେଖିବା ଆକାଶରେ ଭାସି ବୁଲୁଛି ମେଘମାଳା କେତେବେଳେ କେଉଁଠି ଖଣ୍ଡେ କଳା ମେଘ ଜଳ ବୃଷ୍ଟି କରୁଅଛି ବର୍ଷା ଜଳରେ ପୁଷ୍କରିଣୀଟି ପୁରି ଉଠିଛି ଜଳପୂର୍ଣ୍ଣ ପୁଷ୍କରିଣୀରେ ପଦ୍ମଫୁଲ ଫୁଟି ଏହାର ସୌନ୍ଦର୍ଯ୍ୟ ବଢ଼ାଉଛି ପଦ୍ମପୋଖରୀକୁ ଅତ୍ୟନ୍ତ ପ୍ରିୟ ମନେକରି ହଂସମାନେ ମନ ଆନନ୍ଦରେ ଖେଳି ବୁଲୁଛନ୍ତି ପଦ୍ମଫୁଲ ଓ ହଂସ ଉଭୟ ପୁଷ୍କରିଣୀଟିର ଶୋଭା ବଢାଉଛନ୍ତି ଦଶ ନମ୍ବର ଦେଖ ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକରେ ଗାର ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଗୋଟିଏ ଶବ୍ଦରେ କଣ ହେବ ତାହା ଜୁଣି ମଧ୍ୟରେ ଦିଆଯାଇଛି ଯୁଡ଼ି ମଧ୍ୟରୁ ଉପଯୁକ୍ତ ଶବ୍ଦ ଗୁଡ଼ିକ ଖୋଜି ବାକ୍ୟ ପାଖରେ ଥିବା କଠରୀରେ ଲେଖିବା କ ନମ୍ବର ଦେଖ କ'ଣ ଅଛି ସାପ କୁମ୍ଭୀର ଇତ୍ୟାଦି ପ୍ରାଣୀମାନେ ଛାତିରେ ଭରା ଦେଇ ଚାଲନ୍ତି ତାହେଲେ କାହା ତଳେ ଗାର ଅଛି ନା ଛାତିରେ ଭରା ଦେଇ ଚାଲନ୍ତି ତାହେଲେ କ'ଣ ହେବ ସରିଷ ରୂପ ଖ ନମ୍ବର ଇଲିଶି ସମୁଦ୍ରରେ ରହୁଥିବା ଗୋଟିଏ ମାଛ ଇଲିଶିର ଅର୍ଥ କ'ଣ ହେବ ସାମୁଦ୍ରିକ ଗ ନମ୍ବର ଗହିର ମଥା ସମୁଦ୍ର ନିକଟବର୍ତ୍ତୀ ବାଲୁକା ଶଯ୍ୟାରେ କଇଁଚମାନେ ଆସି ଅଣ୍ଡା ଦିଅନ୍ତି ତାହେଲେ କାହା ତଳିଆ ଗାର ଅଛି ନା ସମୁଦ୍ର ନିକଟବର୍ତ୍ତୀ ବାଲୁକା ଶଯ୍ୟା ତାହେଲେ ତାର ଅର୍ଥ କ'ଣ ହେବ ବେଳାଭୂମି ଘ ନମ୍ବର ଭିତରକନିକା ଜଙ୍ଗଲରେ ପଶୁପକ୍ଷୀମାନେ ବିନା ଭୟରେ ବିଚରଣ କରନ୍ତି ତାହେଲେ କାହା ତଳେ ଗାର ଅଛି ନା ବିନା ଭୟରେ କ'ଣ ହେବ ନିର୍ଭୟ ভিডিওটি ভাল লাইক লাইকটে নিশ্চয় করে দেবে প্রথম করে আমার চ্যানেল আসলে সবসক্রাইব করা যাব